ଲୋକଲି ବିକାଶର ବିକଳ ଚିତ୍ର ଫଟା ଚରିପାଲ ତଳେ ଛେଳି ଓ ମଣିଷ ଆବାସ ହିତାଧିକାରୀ ତାଲିକାରେ ନାହିଁ ପ୍ରଫୁଲ୍ଲଙ୍କ ନାମ ବସିବାକୁ ନାହିଁ ଆସନ ନାହିଁ ତିଅଣ କେବଳ କଂସାଇ ପଖାଳରେ ଭରୁଛି ପେଟ ମଥା ଉପରେ ଛିଣ୍ଡା ଚରିପାଲ ଯାହା ସୂର୍ଯ୍ୟ କିରଣ ରୋକିବାକୁ ଅସମର୍ଥ ସେଇଠି ଛେଳି ସେଇଠି ମଣିଷ ସେଇଠି ରୋଷେଇ ସେଇଠି ପାଠପଢ଼ା ରାଜ୍ୟ ସରକାରଙ୍କ ବିକାଶର ଡେଣ୍ଡିମକୁ ଉପହାସ କରୁଛି ଏହି ଦୃଶ୍ୟ ଆଜି ବି କଙ୍କାଳ ଫଟେଇ କାନ୍ଦୁଛି ମଣିଷ ଯାଜପୁର ଜିଲ୍ଲାରେ ପାୱାରଫୁଲ୍ ମନ୍ତ୍ରୀ ପ୍ରମିଳା ମଲ୍ଲିକଙ୍କ ଅଞ୍ଚଳରେ ଏପରି ସ୍ଥିତିରେ ଥିବା ପ୍ରଫୁଲ୍ଲ ମଲ୍ଲିକଙ୍କ ପାଇଁ ସରକାରୀ ଯୋଜନା ହୋଇଛି ସାତ ସପନ କେଇ ଖଣ୍ଡ ବାଉଁଶ ଓ ଭଙ୍କା କାନ୍ଥ ଉପରେ ପଡ଼ିଥିବା ଫଟା ପାଲ ସାହାରାରେ କଟୁଛି ଜୀବନ ଉପାର୍ଜନର ଏକମାତ୍ର ସାହାରା ହୋଇଥିବାରୁ ପାଲ ତଳେ ଛେଳିକୁ ମିଳିଛି ଆଶ୍ରୟ ଅବସ୍ଥା ରହୁଛୁ ସେ ପାଲ ପକାଇକି ମିଶାଇଛୁ ଖଣ୍ଡ ପାଲ ମିଶାଇକି ତା ଦେହରେ ରହିଛୁ ଫୁଟା ପାଲ ତା ଦେହରେ ବର୍ଷା ପଡ଼ୁଛି ତା ଦେହରେ ଛେଳି ରହୁଛନ୍ତି ତିନିଟା ଆଉ ତା ଦେହରେ ଆମେ ରହୁଛୁ ତା ଦେହରେ ବର୍ଷା ବି ବହୁଛି ଆଉ ଘର ଖଣ୍ଡେ ତ ଆମର ମିଳିପାରିଲାନି ଆମର ତ ଘର ଆସିଥିଲା ଘର କାଟିକି ତାକୁ ଇଏ କରିଦେଇଛନ୍ତି ଦିନ ମଜୁରୀ ଆମେ ଖଟୁଛନ୍ତି ଖାଉଛନ୍ତି ବଡ଼ ବଡ଼ ଲୋକଙ୍କୁ ସବୁ ଘର ମିଳୁଛି ଗରିବକୁ କିଏ ପଚାରୁଛନ୍ତି ଗରିବକୁ କେହି ପଚାରୁନାହାନ୍ତି ଟଙ୍କା ଯାହା ପାଖରେ ଅଛି ଘର ତା ପାଖରେ ଅଛି ଆମେ ତ ଟଙ୍କା ଦେଇପାରିବୁ ନା ଆମକୁ ଘର ସେ ଦେଇପାରିବୁନି ଘର ଖଣ୍ଡେ ପାଇଁ ପ୍ରଶାସନଠାରୁ ଆରମ୍ଭ କରି ବାର ଦୁଆର ଶୁଣ୍ଡିପିଣ୍ଡା ହୋଇ ବିଫଳ ହେବା ପରେ ଭାଗ୍ୟକୁ ଆଦରି ନେଇଛନ୍ତି ପ୍ରଫୁଲ୍ଲ ନା ଘର ଅଛି ନା ମିଳିଛି ବିଦ୍ୟୁତ୍ ସଂଯୋଗ ଉଜ୍ଜଳା କି ଆବାସ ଯୋଜନାରେ ମଧ୍ୟ ମିଳିନି ସ୍ଥାନ କାରଣ ପେଟକୁ ଦୁଇମୁଠା ଦାନା ଯୋଗାଡ଼ କରିବାରେ ବିତିଯାଏ ପ୍ରଫୁଲ୍ଲଙ୍କ ସମୟ କେଉଁଠୁ ଆଣିବେ ରାଜନେତା ଓ ସରକାରୀ ଅଧିକାରୀଙ୍କୁ ଦେବାକୁ ହାତଗୁଞ୍ଜା ପ୍ରଫୁଲ୍ଲଙ୍କ ସମସ୍ୟା ନେଇ ବିଝାରପୁର ବିଡିଓଙ୍କ ଦୃଷ୍ଟି ଆକର୍ଷଣ କରିବା ପରେ ସେ ତଦନ୍ତ କରି ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଭୋଟ ଟାଇମ୍ରେ ଆସେ ନିଃସ୍ୱାର୍ଥପର ଭୋଟ ଦିଅ ଆମେ ନିଃସ୍ୱାର୍ଥପର କାମ କରିବୁ ନିଃସ୍ୱାର୍ଥପର କାମ କରୁଛନ୍ତି ଦେଖନ୍ତୁ ସେ ଲୋକର ଗରିବ ଲୋକର ସେ କେମିତି ଆଶ୍ରୟ ରହିଛି ଗୋଟିଏ ଜାଗାରେ ଛେଳି ମଣିଷ ମିଳୁନାହିଁ ତାକୁ କାହିଁକି ଘର ସରକାରୀ କୁହନ୍ତୁ ସରକାର ଦିଅନ୍ତୁ ତାଙ୍କୁ କେମିତି ସେମାନଙ୍କ ଘର ଖଣ୍ଡେ ରହିବେ ଆମେ ସେଇଟାକୁ ପ୍ରପର୍ଲି ଇନକ୍ୱାରୀ କରିବୁ ଇନକ୍ୱାରୀ ଅଫିସର ପଠାଇକି ତାକୁ ଇନକ୍ୱାରୀ କରିବୁ ସେ ଯୋଗ୍ୟ ଲୋକ ଥିବେ ଆମେ ତାଙ୍କୁ ଏନରୋଲ୍ କରିବୁ ଛିଣ୍ଡାପାଲ ଓ କଂସାଇ ପଖାଳକୁ ନେଇ ଜୀବନ କାଟୁଥିବା ପ୍ରଫୁଲ୍ଲଙ୍କୁ କେବେ ମିଳିବ ସରକାରୀ ସହାୟତା ତାହା ତ ସମୟ କହିବ କିନ୍ତୁ ଯେଉଁମାନଙ୍କ ପାଇଁ ସରକାରୀ ଯୋଜନା ସେମାନଙ୍କୁ କାହିଁକି ମିଳୁନି ଯୋଜନାର ସୁଫଳ ଏହା ସବୁଠାରୁ ବଡ଼ ପ୍ରଶ୍ନ ହୋଇଛି ଯାଜପୁର ବିଞ୍ଝାରପୁରରୁ ଗୁଲସାହାନ ୱାଜ ଅଲ୍ଲୀ ଖାଁଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍